ସମର୍ପିତ ହେଉଛନ୍ତି, ଯାହାକି ଆଗାମୀ ଦିନରେ ଏଇ ଗଳ୍ପ ସଂକଳନକୁ ନେଇ ଆତ୍ମପ୍ରକାଶ କରିବ ଏବଂ ପେନିନ୍ ବୁକ୍ସ ଯୁବକ ଯୁବଲେଖକ ପୁରସ୍କାର ସମ୍ମାନରେ ପୁରସ୍କାରରେ ବିଭୂଷିତ ହେଉଛନ୍ତି। ଉପନ୍ୟାସ ପାଣ୍ଡୁଲିପି ମୁକ୍ତାର ଯେଉଁ ଚୟନ ହୋଇଛି ତାହା ମଧ୍ୟ ନିଶ୍ଚିତ ରୂପେ ସେଥିପାଇଁ ଆମେ ଅଭିନନ୍ଦନ ଜଣାଇବୁ ଦେବାଶିଷ ପଣ୍ଡାଙ୍କୁ। ବହୁତ ଭଲ ଲାଗିଲା। ପୁରସ୍କାର ପ୍ରତିଭାକୁ ଚିହ୍ନିବା ପାଇଁ ମାଧ୍ୟମ ଏଇଟା ମୁଁ କେବେ ଭାବେନି, କିନ୍ତୁ ପୁରସ୍କାର ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଏ ଆଉ ଦୁଇପାଦ ଆଗକୁ ଯିବା ପାଇଁ, ସେଇଟା ସୁନିଶ୍ଚିତ। ତା ସହିତ ମୋର ଯେଉଁ ଗଳ୍ପ ସଂକଳନ ଅଛି ଆକାଶର ସହଯାତ୍ରା, ନିଶ୍ଚିତ ଭାବରେ କହିବି ଯେ ସହଯାତ୍ରା କେବେ ବି ସହଜ ନୁହେଁ, ସବୁବେଳେ ସଂଘର୍ଷପୂର୍ଣ୍ଣ। ସ୍ନେହ ବି ରହିଥାଏ, ରାଗ ବି ରହିଥାଏ, ଅଭିମାନ ବି ରହିଥାଏ। ଏସବୁ କଥାକୁ ନେଇକି ବହୁତ କିଛି ଅନୁଭୂତିକୁ ନେଇକି ସ୍ମୃତିକୁ ନେଇକି କିଛି ଲେଖିଥିଲି। ତା ସହିତ କଳ୍ପନା ବି ଥିଲା ଏ ଭିତରେ ଯେ କେମିତି ଗୋଟେ ଚୁଲବୁଲି ଝିଅଟେ ଆକାଶରେ ଆକାଶ ବୋଲି ଜଣଙ୍କ ସହିତ ମାନେ ଫ୍ରେଣ୍ଡସିପ୍ କରୁଛି, ତାପରେ ଆଗକୁ କ'ଣ ହେଉଛି ତାହା ନିଶ୍ଚିତ ଭାବରେ ବହି ଆସିଲେ ପାଠକଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଖୁସି ଲାଗିଲା ଯେ ମୋର ଲେଖା ମୋର କଲମ ଆପଣଙ୍କୁ ଆକର୍ଷିତ କରିପାରିଲା, ସମସ୍ତଙ୍କୁ ଆକର୍ଷିତ କରିପାରିଲା। ବିଶେଷ ଭାବରେ ବିଚାରକ ମଣ୍ଡଳୀ ଏହାକୁ ଭଲ ପାଇବା ଦେଇଛନ୍ତି, ଖୁସି ହେବେ। ଦେଖନ୍ତୁ ସୋସିଆଲ ମିଡ଼ିଆରେ ବି ଫେସବୁକ୍ ହେଲା ହ୍ୱାଟ୍ସଆପ୍ ହେଲା ସବୁ ଜାଗାରେ ସମସ୍ତେ କିଛି ନା କିଛି ଲେଖିବାକୁ ଚେଷ୍ଟା କରୁଛନ୍ତି, ମୁଁ କେମିତି ଦୁଇପଦ ଭଲ ଲେଖିବି। ଯୁବକଙ୍କ ଭିତରେ ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ନିର୍ଭୁଲ ଲେଖିବି, ସଂକ୍ଷିପ୍ତ ଲେଖିବି, ଏଇ ଗୁଣଟା ବି ରହିବା ଦରକାର। ତା ସହିତ ପେନ୍ ଆଣ୍ଡ ବୁକ୍ ୟଙ୍ଗ ଅଥର ଆୱାର୍ଡ଼ ଦେଇଛି 2022 ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର କଥା ଯେ ଯୁବକଙ୍କ ପାଇଁ ଇଏ ଗୋଟେ ପ୍ରୋତ୍ସାହନ। ଆଗକୁ ଯୁବ ଲେଖକ ଲେଖିକା ଆହୁରି ଆଗକୁ ଆସନ୍ତୁ, ଆହୁରି ବେଶୀ ଆମର ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତୁ, ଏ କଥା ଚାହିଁବି। ଏଠି ଯୁବକମାନେ ଯୁବକମାନଙ୍କୁ ପ୍ରେରଣା ଦେଉଛନ୍ତି, ପ୍ରବୀଣମାନଙ୍କ ଠୁ ପାଇବା କଥା, ପ୍ରବୀଣମାନେ ଘରୁ ବାହାରୁ ନାହାନ୍ତି। ତେଣୁ ମୋର କହିବା କଥା ହେଲା ଯେ ଯୁବକମାନେ ତାଙ୍କ ନିଜର ପ୍ରତିଭାର ବିକାଶ କରନ୍ତୁ, ଏବଂ ଏଭଳି ଅନୁଷ୍ଠାନ ଯଦି ଗଢ଼ା ହେଇଛି ସେ ଅନୁଷ୍ଠାନଟି ଚାଲୁ, ଏ ଅନେକ ଯୁବ ସାହିତ୍ୟିକଙ୍କୁ ପରିପକ୍ୱ ସାହିତ୍ୟିକରେ ପରିଣତ କରୁ, ଏବଂ ଯିଏ ଦେଉଛନ୍ତି ଏଇ ଅନୁଷ୍ଠାନଟି ଗଢ଼ିଛନ୍ତି ସେ ନିଜେ ବି ଜଣେ ଯୁବ ଲେଖକ, ସେ ମଧ୍ୟ ନିଜେ ତାଙ୍କ ପ୍ରତିଭାର ବିକାଶ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ ଯୁବକମାନେ ହେଉଛନ୍ତି ଆମର ସମ୍ଭାବନା, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଯୁବକମାନଙ୍କର ସବୁବେଳେ ଗୋଟେ ବଡ଼ ଭୂମିକା ଥିଲା ଏବଂ ରହିଛି, ଭବିଷ୍ୟତରେ ରହିବ ମଧ୍ୟ। ଆଜିର ଏଇ ଯେଉଁ ଉତ୍ସବ ପେନ୍ ଇନ୍ ପ୍ରକାଶନ ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଛି, ଶୁଭ୍ରାଶୁ ପଣ୍ଡା ଯେଉଁଟା ଆୟୋଜନ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଯୁବକମାନଙ୍କୁ ଯୁବ ସାହିତ୍ୟିକମାନଙ୍କୁ ଗୋଟେ ପ୍ରୋତ୍ସାହିତ କରିବ, ପ୍ରେରିତ କରିବ ଏବଂ ଆଗାମୀ ଦିନରେ କିଛି ଭଲ ସୃଷ୍ଟି କରିବା ପାଇଁକି ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆଉ ଆଗ୍ରହ ସୃଷ୍ଟି କରିବ।